କାହାଣୀର ଆରମ୍ଭରେ ନୋରା ନାମକ ଏକ ଝିଅକୁ ଦେଖିବାକୁ ମିଳେ, ଯିଏକି ତା ବାପାଙ୍କ ସହିତ ମିଶି ପାହାଡ଼ ଉପରକୁ ଚଢ଼ୁଥାଏ। ଉପରକୁ ପହଞ୍ଚିବା ପରେ ନୋରାର ବାପା ତାକୁ ସାମ୍ନାରେ ଥିବା ପାହାଡ଼ଟିକୁ ଦେଖାଇ କୁହନ୍ତି, ଆଜି ମଧ୍ୟ ଆମ ଦୁନିଆରେ ଟ୍ରୋଲ୍ସ ମାନେ ଅଛନ୍ତି। ସେମାନେ ନିଜକୁ ଏହି ଦୁନିଆରୁ ଏବଂ ମଣିଷମାନଙ୍କ ପାଖରୁ ଲୁଚାଇ ରଖିଛନ୍ତି। ନୋରାର ବାପା ତାକୁ କିଛି ସମୟ ପୂର୍ବରୁ ଏକ କାହାଣୀ ଶୁଣାଇଥିଲେ, ଯେଉଁଥିରେ ସେ 13 ଜଣ ଟ୍ରୋଲ୍ସ ମାନଙ୍କ ବିଷୟରେ କହିଥିଲେ। ଟ୍ରୋଲ୍ସ ମାନେ ଗୋଟିଏ ପାର୍ଟିକୁ ଯାଇଥିଲେ ଏବଂ ସେଠାରେ ସେମାନେ ଅନେକ ନିଶା କରିଦେଇଥିଲେ। ନିଶାଗ୍ରସ୍ତ ହେବା କାରଣରୁ ସେମାନେ ସୂର୍ଯ୍ୟଙ୍କର କିରଣରେ ଆସିଯାଇଥିଲେ ଏବଂ ସେଠାରେ ପଥର ପାଲଟି ଯାଇଥିଲେ। ତା ସହିତ ଏହା ମଧ୍ୟ କୁହନ୍ତି ଯେ ସାମ୍ନାରେ ଥିବା ପାହାଡ଼ ମଧ୍ୟରେ ଆଜି ମଧ୍ୟ ଟ୍ରୋଲ୍ସ ଅଛନ୍ତି। ହେଲେ ନୋରା ତା ବାପାଙ୍କ କଥାକୁ ବିଶ୍ୱାସ କରେ ନାହିଁ। ତାପରେ ତା ବାପା ତାକୁ ଶାନ୍ତ ମନରେ ଦେଖିବାକୁ କୁହନ୍ତି। ତାପରେ ନୋରା ଶାନ୍ତ ମନରେ ଧ୍ୟାନ ଲଗାଇ ଦେଖେ। ତାକୁ ପାହାଡ଼ରେ କିଛି ଛବି ନଜର ଆସେ, ଯାହାକୁ ଦେଖି ସେ ଚମକିଯାଏ। ବାସ୍ତବରେ ଟ୍ରୋଲ୍ସ ମାନଙ୍କ ବିଷୟରେ ପୌରାଣିକ ବହି ଗୁଡ଼ିକରେ ଲେଖାଯାଇଥାଏ, ହେଲେ ମଣିଷମାନେ ତାକୁ ବିଶ୍ୱାସ କରନ୍ତି ନାହିଁ। ଏହାରି ଭିତରେ କିଛି ବର୍ଷ ବିତିଯାଏ। ତାପରେ ଆମକୁ ଦେଖିବାକୁ ମିଳେ କିଛି ମିଲିଟାରୀ ୱାର୍କର୍ସ ଏକ ଟନଲ ଭିତରେ କାମ କରୁଥାନ୍ତି। ଟନଲର ରାସ୍ତାକୁ ଆଗକୁ ବଢ଼ାଇବା ପାଇଁ ସେମାନେ ସେଠାରେ ଏକ ବ୍ଲାଷ୍ଟ କରନ୍ତି। ବ୍ଲାଷ୍ଟ ପରେ ସମସ୍ତେ ସେହି ଟନଲ ଭିତରକୁ ଯାଆନ୍ତି। ଟନଲ ଭିତରକୁ ଯିବା ପରେ ସେମାନଙ୍କୁ ତାଙ୍କ ଆଡ଼କୁ କିଛି ଗତି କରୁଥିବା ଭଳି ଲାଗେ, ଯାହାକୁ ଦେଖି ସେମାନେ ଡରିଯାଆନ୍ତି ଓ ସେଠାରୁ ପଳାଇବାକୁ ଲାଗନ୍ତି। ଏହାପରେ ଦେଖିବାକୁ ମିଳେ ମିଲିଟାରୀ କମାଣ୍ଡୋ ଏହି ଘଟଣା ପାଇଁ ଏକ ବଡ଼ ମିଟିଂ ରଖନ୍ତି, ଯେଉଁଠାରେ ନୋରାକୁ ମଧ୍ୟ ଡକାଯାଇଥାଏ। ନୋରା ଏବେ ବଡ଼ ହୋଇଯାଇଥାଏ। ତା ସହିତ ସେ ଜଣେ ବଡ଼ ବୈଜ୍ଞାନିକ ହୋଇଯାଇଥାଏ, ଯିଏକି ପୃଥିବୀରେ ପୂର୍ବରୁ ବାସ କରୁଥିବା ଜୀବମାନଙ୍କ ବିଷୟରେ ଅଧ୍ୟୟନ କରୁଥାଏ। ମିଟିଂରେ ସମସ୍ତେ ସେହି ଟନଲର ଆଖପାଖର ସମସ୍ତ ଫଟୋ ଗୁଡ଼ିକୁ ଦେଖନ୍ତି, ଯାହାକୁ ଦେଖି ସେମାନେ ଭାବନ୍ତି ଏହା କୌଣସି ଏକ ବଡ଼ ଝଡ଼ କାରଣରୁ ହୋଇଥାଇପାରେ। ହେଲେ ନୋରା ହେଲିକପ୍ଟରରୁ ନିଆଯାଇଥିବା ଫଟୋ ଗୁଡ଼ିକୁ ଦେଖି ଏଗୁଡ଼ିକ ପାଦ ଚିହ୍ନ ବୋଲି କହେ। ତା କଥା ଶୁଣି ସେଠାରେ ସମସ୍ତେ ହସିବାକୁ ଲାଗନ୍ତି, କାରଣ ସେହି ଚିହ୍ନ ଗୁଡ଼ିକ ଏତେ ବଡ଼ ହୋଇଥିବା କାରଣରୁ ସେମାନଙ୍କୁ ତାହା ପାଦ ଚିହ୍ନ ଲାଗୁନଥାଏ। ତାପରେ ସେଠାକୁ ଏକ ଲେଡି ଅଫିସର ଆସି କହେ, ଟନଲ ଭିତରୁ ଏକ ନୂଆ ଭିଡ଼ିଓ ଫୁଟେଜ ଆସିଛି। ସମସ୍ତେ ସେହି ଭିଡ଼ିଓକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଆନ୍ତି, କାରଣ ଭିଡ଼ିଓରେ ସେମାନେ ଏକ ବଡ଼ ଜୀବକୁ ଦେଖନ୍ତି। ତାପରେ ପାହାଡ଼ ତଳେ ଏକ ବୃଦ୍ଧ ଦମ୍ପତିଙ୍କର ଘର ଦେଖିବାକୁ ମିଳେ, ଯେଉଁଠାରେ ବୃଦ୍ଧ ଦମ୍ପତି ମିଶି କିଛି ଖାଉଥାନ୍ତି। ସେହି ସମୟରେ ତାଙ୍କ ଘରଟି ଥରିବାକୁ ଲାଗେ। ସେମାନେ ଭୟଭୀତ ହୋଇ ମାଟି ତଳ କୋଠରୀକୁ ଚାଲିଯାଆନ୍ତି। ତାପରେ କିଛି ସମୟ ପରେ ସେମାନେ ଯେତେବେଳେ ଉପରକୁ ଆସନ୍ତି, ସେମାନଙ୍କର ଘରଟି ମଝିରୁ କେହି ଭାଙ୍ଗି ଦେଇଥାଏ। ଏହି ଘଟଣାର ତଦନ୍ତ ପାଇଁ ନୋରା ଏବଂ ଏଣ୍ଡ୍ରିଆସକୁ ସେଠାକୁ ପଠାଯାଏ। ସେଠାରେ ସେମାନଙ୍କୁ କ୍ୟାପ୍ଟେନ କ୍ରିଷ୍ଟୋଫ ସହିତ ଦେଖା ହୁଏ। କ୍ୟାପ୍ଟେନ କହେ, ଏଠାକୁ ନଦୀ ପାର କରି ଗୋଟିଏ ବିଶାଳ ଅଜଣା ଜୀବ ଆସି ବୃଦ୍ଧ ଦମ୍ପତିଙ୍କର ଘରକୁ ଭାଙ୍ଗି ଦେଇଛି। ସେଠାରେ ସେମାନେ ବହୁତ ବଡ଼ ବଡ଼ ପାଦ ଚିହ୍ନ ଦେଖନ୍ତି, ଯାହାକି ଆଗକୁ 3 କିଲୋମିଟର ପର୍ଯ୍ୟନ୍ତ ଦେଖାଯାଉଥାଏ। ହେଲେ ଚିନ୍ତାର ବିଷୟ ଯେ 3 କିଲୋମିଟର ପରେ ସେହି ପାଦ ଚିହ୍ନ ଗୁଡ଼ିକ କୁଆଡ଼େ ଗାୟବ ହୋଇଯାଇଥାଏ। ତାପରେ ସମସ୍ତେ ଭାବନ୍ତି ଯେ ପାଦ ଚିହ୍ନ ଗୁଡ଼ିକ ଗଲା ତ ଗଲା କୁଆଡ଼େ। ତାପରେ ନୋରା ଏଣ୍ଡ୍ରିଆସ ଏବଂ କ୍ୟାପ୍ଟେନ କ୍ରିଷ୍ଟୋଫକୁ ତା ବାପାଙ୍କ ପାଖକୁ ନେଇଯାଏ। ନୋରାର ବାପାଙ୍କ ଚିନ୍ତାଧାରା ବହୁତ ଭିନ୍ନ ଥାଏ, ସେଥିପାଇଁ ସେ ପାହାଡ଼ର ଏକ ଏକାନ୍ତ ଜାଗାରେ ରହୁଥାନ୍ତି। ସେଠାରେ ରହି ସେ ଟ୍ରୋଲ୍ସ ମାନଙ୍କ ଉପରେ ଏବଂ ପାହାଡ଼ ବିଷୟରେ ଅଧ୍ୟୟନ କରୁଥାନ୍ତି। ନୋରା ଯେତେବେଳେ ତା ବାପାଙ୍କ ଘରେ ପହଞ୍ଚେ, ସେଠାରେ ସେ ଦେଖେ ଆଜି ମଧ୍ୟ ଟ୍ରୋଲ୍ସ ମାନଙ୍କର ଫଟୋ ଗୁଡ଼ିକ କାନ୍ଥରେ ସେମିତି ଝୁଲା ହୋଇ ରହିଛି, ଯାହା ଉପରେ ଦୁନିଆ ବିଶ୍ୱାସ କରୁନଥାଏ। ନୋରାର ବାପା ନୋରା ଏବଂ ତା 2 ସାଥୀଙ୍କୁ କୁହନ୍ତି, ଆଜିଠାରୁ ଅନେକ ବର୍ଷ ତଳେ ପାହାଡ଼ରୁ ଏକ ବିରାଟମୟ ଜୀବ ବାହାରିଥିଲା, ଯାହାକି ପରେ ଅଦୃଶ୍ୟ ହୋଇଯାଇଥିଲା। ସରକାରଙ୍କୁ ମଧ୍ୟ ଏହି ବିଷୟରେ ଜଣାଥିଲା, ହେଲେ ସେମାନେ ଏହି ତଥ୍ୟକୁ ଦୁନିଆରୁ ଲୁଚାଇ ରଖିଥିଲେ। ଏହାପରେ ନୋରା ତା ବାପାଙ୍କୁ କହେ, ଆଜି ମଧ୍ୟ ପାହାଡ଼ରୁ ଏକ ଅଜଣା ଜୀବ ବାହାରକୁ ଆସିଛି। ଏହା ଶୁଣି ନୋରାର ବାପା କୁହନ୍ତି, ଏହା ଟ୍ରୋଲ ଛଡ଼ା ଅନ୍ୟ କିଛି ହୋଇନଥିବ। ସେ ନୋରା ଏବଂ ତା ସାଥୀଙ୍କୁ ଏହା ମଧ୍ୟ କୁହନ୍ତି ଯେ ଆଜିଠାରୁ 1000 ବର୍ଷ ପୂର୍ବେ ଟ୍ରୋଲ୍ସ ମାନେ ଏହି ଦୁନିଆରେ ଖୋଲାଖୋଲି ଜୀବନଯାପନ କରୁଥିଲେ।
ଏହାପରେ ସେମାନେ ସମସ୍ତେ ସେହି ଜାଗାକୁ ଯାଆନ୍ତି ଯେଉଁଠାରେ ପାଦଚିହ୍ନ ଦୃଶ୍ୟମାନ ହେଉଥାଏ। ସେଠାରେ ପହଞ୍ଚିବା ପରେ ନୋରାର ବାପା ସେହି ଜାଗାଟିକୁ ଏବଂ ସେଠାରେ ଥିବା ପଥରଗୁଡ଼ିକୁ ଭଲ ଭାବରେ ଯାଞ୍ଚ କରୁଥାନ୍ତି, ଯାହାକୁ ଦେଖି କ୍ୟାପ୍ଟେନ କ୍ରିଷ୍ଟୋଫ ଏବଂ ଏଣ୍ଡ୍ରିଆସ୍ ତାଙ୍କୁ ପାଗଳ ବୋଲି ଭାବନ୍ତି। ପ୍ରକୃତରେ ପୁରା ଦୁନିଆ ତାଙ୍କୁ ପାଗଳ ଭାବୁଥାଏ, କାରଣ ସେ ଟ୍ରୋଲ୍ସ ବିଷୟରେ ସମସ୍ତଙ୍କୁ କହୁଥାନ୍ତି, ଯାହାକି ସମସ୍ତଙ୍କୁ ଗୋଟିଏ କାହାଣୀ ବୋଲି ଲାଗୁଥାଏ। ନୋରା ମଧ୍ୟ ତା ବାପାଙ୍କ ଉପରେ ବିଶ୍ୱାସ କରୁନଥାଏ। ତାପରେ ତାକୁ ସେଠାରେ କିଛି ଅଲଗା ଗନ୍ଧ ହୁଏ ଏବଂ ସେ ପଛକୁ ବୁଲି ଦେଖେ। ତାକୁ ପଥରରେ ଏକ ଆଖି ଖୋଲିବାର ନଜର ଆସେ। ପ୍ରକୃତରେ ତାହା ଗୋଟିଏ ଟ୍ରୋଲ୍ ହୋଇଥାଏ। ଟ୍ରୋଲ୍ ଏମାନଙ୍କୁ ଦେଖି ଛିଡ଼ା ହୋଇଯାଏ ଏବଂ ଏମାନେ ଟ୍ରୋଲ୍କୁ ଦେଖି ସେଠାରୁ ନିଜର ଜୀବନ ବଞ୍ଚାଇ ଚାଲିଯାଆନ୍ତି। ସେମାନେ ଏଠାରେ ଘଟୁଥିବା ଘଟଣା ସବୁକୁ ଲାଇଭ୍ ରେକର୍ଡ କରି ମିଲିଟାରୀ ଅଫିସକୁ ଛାଡ଼ନ୍ତି, ଯେଉଁଠାରେ ସବୁ ବଡ଼ ବଡ଼ ଅଫିସରମାନେ ଥାଆନ୍ତି। ଅଫିସରମାନେ ଏତେ ବଡ଼ ଜୀବଟିକୁ ଦେଖି ଭାବନ୍ତି, ଏହା ଆମ ଦୁନିଆ ପାଇଁ ବିପଦ ସୃଷ୍ଟି କରିପାରେ। ତାପରେ ନୋରା ମିଲିଟାରୀ ଅଫିସରେ ପହଞ୍ଚିଯାଏ। ସେଠାରେ ପହଞ୍ଚି ସେ କହେ, ମୁଁ ଏହି ଜୀବଟି ଉପରେ ଅଧିକ ଅଧ୍ୟୟନ କରିବାକୁ ଚାହୁଁଛି। ହେଲେ ପ୍ରାଇମ୍ ମିନିଷ୍ଟର ନୋରାକୁ କୁହନ୍ତି, ତମେ ଯେତେ ପର୍ଯ୍ୟନ୍ତ ଅଧ୍ୟୟନ କରିବ, ତାହା ଆମ ଦୁନିଆ ପାଇଁ ବିପଦ ସୃଷ୍ଟି କରିପାରେ। ଆମ ପାଖରେ ଏବେ ଆଉ ସମୟ ନାହିଁ। ତମ କାମ ଏଇଠି ସରିଲା। ଏବେ ଏହି ଘଟଣାଟିକୁ ମିଲିଟାରୀ ସମ୍ଭାଳିବ। ତାପରେ କ୍ୟାପ୍ଟେନ କ୍ରିଷ୍ଟୋଫକୁ ଟ୍ରୋଲ୍କୁ ମାରିବା ପାଇଁ ଅର୍ଡର ଦିଆଯାଏ। ତାପରେ କ୍ୟାପ୍ଟେନ କ୍ରିଷ୍ଟୋଫ ତା ଟିମ୍ ସହିତ ଟ୍ରୋଲ୍ ମିଶନରେ ଯିବା ପାଇଁ ବାହାରୁଥାଏ। ନୋରା କହେ, ଆମେ ମଧ୍ୟ ତମ ସହିତ ଯିବା ପାଇଁ ଚାହୁଁଛୁ। ହେଲେ କ୍ୟାପ୍ଟେନ କ୍ରିଷ୍ଟୋଫ ପାଖରେ ଏହାର ଅନୁମତି ନଥିବା ସତ୍ତ୍ୱେ ମଧ୍ୟ ସେ ସେମାନଙ୍କୁ ନିଜ ସାଥିରେ ନେଇଯାଏ। ସେଠାରେ ପହଞ୍ଚି ସମସ୍ତେ ନିଜ ନିଜର ପୋଜିସନରେ ରହି ଟ୍ରୋଲ୍ର ଆସିବାର ଅପେକ୍ଷାରେ ରହିଥାନ୍ତି। କିଛି ସମୟ ପରେ ଟ୍ରୋଲ୍ ଆସିଯାଏ। ସେମାନେ ତା ଉପରକୁ ଆକ୍ରମଣ କରିବାକୁ ଲାଗନ୍ତି, ଯେଉଁଥିରେ ଟ୍ରୋଲ୍ଟି ବହୁତ ରାଗିଯାଏ ଏବଂ ମିଲିଟାରୀର ବହୁତ ଲୋକଙ୍କୁ ମାରିଦିଏ, ଯାହାକୁ ଦେଖି ସମସ୍ତେ ସେଠାରୁ ଭୟଭୀତ ହୋଇ ଦୌଡ଼ିବାକୁ ଲାଗନ୍ତି। ଠିକ୍ ସେତିକି ବେଳେ ନୋରାର ବାପା ଟ୍ରୋଲ୍ ପାଖକୁ ଯାଇ କୁହନ୍ତି, ତୁମେ ଏବେ ଶାନ୍ତ ହୋଇଯାଅ। ଏବେ ତମ ଉପରେ କେହି ଆକ୍ରମଣ କରିବେ ନାହିଁ। ଏହା ଶୁଣି ଟ୍ରୋଲ୍ଟି ପୁରା ଶାନ୍ତ ହୋଇଯାଏ। ପ୍ରକୃତରେ ଟ୍ରୋଲ୍ଟି ମଣିଷର ଭାଷାକୁ ବୁଝିପାରୁଥାଏ। ଏହାପରେ ନୋରାର ବାପା ଆଗକୁ କିଛି କହିବା ପୂର୍ବରୁ ଗୋଟିଏ ପଟୁ ମିଲିଟାରୀର କିଛି ଆର୍ମି ଟ୍ୟାଙ୍କ ଦ୍ୱାରା ଟ୍ରୋଲ୍ ଉପରକୁ ଆକ୍ରମଣ କରିଦିଅନ୍ତି, ଯେଉଁଥିରେ ଟ୍ରୋଲ୍ଟି ରାଗିଯାଇ ଟ୍ୟାଙ୍କଟିକୁ ପାଦ ତଳେ ଚକଟି ଦିଏ ଏବଂ ନୋରାର ବାପା ଉପରେ ମଧ୍ୟ ଆକ୍ରମଣ କରିଦିଏ, ଯାହାଦ୍ୱାରା ସେ ଦୂରକୁ ଛିଟିକି ପଡ଼ନ୍ତି। ଏହାପରେ ଟ୍ରୋଲ୍ଟି ସେଠାରୁ ଚାଲିଯାଏ। ନୋରା ନିଜ ବାପାଙ୍କ ପାଖକୁ ଯାଏ। ତା ବାପା ତାକୁ କୁହନ୍ତି, ରୟାଲ ପ୍ୟାଲେସ୍ ଏବଂ ଘର। ଏହାପରେ ସେ ସେଠାରେ ମରିଯାଆନ୍ତି। ତାପରେ ନୋରା ବହୁତ ଦୁଃଖୀ ହୋଇଯାଏ, କାରଣ ସେ ଛୋଟ ଥିଲାବେଳେ ତା ମା ତାକୁ ଛାଡ଼ି ଚାଲି ଯାଇଥିଲେ, ଆଉ ଏବେ ତା ବାପା ମଧ୍ୟ ତାକୁ ଛାଡ଼ି ଚାଲିଗଲେ। ତା ବାପାଙ୍କ ପାଖରେ ଟ୍ରୋଲ୍ସ ସମ୍ବନ୍ଧୀୟ ବହୁତ ବହି ରହିଥାଏ ଏବଂ ନୋରା ଯେତେବେଳେ ତା ଉପରେ ଅଧ୍ୟୟନ କରେ, ସେ ଜାଣିବାକୁ ପାଏ ଯେ ଟ୍ରୋଲ୍ସମାନଙ୍କୁ ଘଣ୍ଟିର ଶବ୍ଦ ବହୁତ ଆଘାତ ପହଞ୍ଚାଇଥାଏ। ଏହାପରେ ନୋରା ମିଲିଟାରୀର କମାଣ୍ଡରକୁ କହେ, ଟ୍ରୋଲ୍ ଉପରେ ବୋମ୍ ଦ୍ୱାରା ଆକ୍ରମଣ କରିବା ଜରୁରୀ ନୁହେଁ। ମୋ ପାଖରେ ଅନ୍ୟ ଏକ ଆଇଡିଆ ଅଛି, ଯାହାଦ୍ୱାରା ଆମେ ଟ୍ରୋଲ୍କୁ ଆୟତ୍ତ କରିପାରିବା। ଏହାପରେ ନୋରାକୁ ସୁଯୋଗ ଦିଆଯାଏ। ତାପରେ ସେମାନେ ହେଲିକପ୍ଟରରେ ବଡ଼ ବଡ଼ ଘଣ୍ଟି ଲଗାଇ ଟ୍ରୋଲ୍ର ଚାରିପାର୍ଶ୍ୱରେ ବୁଲିବାକୁ ଲାଗନ୍ତି। ଘଣ୍ଟିର ଶବ୍ଦ ଦ୍ୱାରା ସେ ବହୁତ ଚିଡ଼ିଯାଏ ଏବଂ ଉତ୍କ୍ଷିପ୍ତ ହୋଇ ହେଲିକପ୍ଟର ଉପରେ ଆକ୍ରମଣ କରିଦିଏ। ତାପରେ ସେ ଗୋଟିଏ ହେଲିକପ୍ଟରରେ ନୋରାକୁ ଦେଖେ। ଏହାପରେ ସେ ସେଠାରୁ ଚାଲିଯାଏ। ସେପଟେ ନୋରା ମିଶନରେ ଫେଲ୍ ହୋଇଥିବା କାରଣରୁ ତାକୁ ସେହି ପ୍ରୋଜେକ୍ଟରୁ, ସେହି ମିଶନରୁ ବାହାର କରିଦିଆଯାଏ। ତାପରେ ଟ୍ରୋଲ୍ସ ଉପରେ ମିସାଇଲରେ ଆଟାକ୍ କରିବା ପାଇଁ ନିର୍ଣ୍ଣୟ ନିଆଯାଏ। ସେଥିପାଇଁ ପୁରା ସହରକୁ ଖାଲି କରାଯାଏ। ଏପଟେ ନୋରା ଜାଣିପାରୁନଥାଏ ସେ ଏବେ କ'ଣ କରିବ। ହଠାତ୍ ତାର ତା ବାପାଙ୍କର ଶେଷ ଦୁଇଟି ୱାର୍ଡସ୍ ମନେ ପଡ଼ିଯାଏ, ରୟାଲ ପ୍ୟାଲେସ୍ ଏବଂ ଘର। ତାପରେ ସେ ଜାଣିପାରେ ଟ୍ରୋଲ୍ଟି ନିଶ୍ଚିତ ସେଠାକୁ ଯିବ। ଏହାପରେ ସେ ଏଣ୍ଡ୍ରିଆସ୍ ସହିତ ସେହି ରାଜପ୍ରାସାଦକୁ ଯାଏ। ସେଠାରେ ତାକୁ ରାଜାଙ୍କର ମୁଖ୍ୟମନ୍ତ୍ରୀଙ୍କ ସହିତ ଦେଖା ହୁଏ। ସେ ତାଙ୍କୁ କହେ, ହୋଇପାରେ ଟ୍ରୋଲ୍ ଏଠାରେ ଆକ୍ରମଣ କରିପାରେ। ଏଠାରେ ଆକ୍ରମଣ କରିବା ପଛରେ ତାର ନିଶ୍ଚିତ କିଛି ଉଦ୍ଦେଶ୍ୟ ଥିବ। ଏହାପରେ ରାଜାର ମୁଖ୍ୟମନ୍ତ୍ରୀ କୁହନ୍ତି, ପୂର୍ବରୁ ପ୍ରଚଳିତ ଗୋଟିଏ କଥା ଥିଲା, ଯଦି କୌଣସି ରାଜାର ଘର ଅନ୍ୟ ଏକ ରାଜାର ଘର ଉପରେ ନିର୍ମାଣ କରାଯାଏ, ତାହେଲେ ତାହା ବହୁତ ଶୁଭ ହୋଇଥାଏ।
ରାଜପ୍ରାସାଦ ପୂର୍ବରୁ ଏଠାରେ ଟ୍ରୋଲ୍ସ ମାନଙ୍କର ରାଜାର ଘର ଥିଲା, ଯିଏକି ଏହି ପାହାଡ଼ର ରାଜା ଥିଲା। ହେଲେ ଏଠାକାର ରାଜା ସବୁ ଟ୍ରୋଲ୍ସ ମାନଙ୍କ ସହିତ ଟ୍ରୋଲ୍ସ ମାନଙ୍କର ରାଜାକୁ ମଧ୍ୟ ମାରି ଦେଇଥିଲେ, କାରଣ ସେ ତାଙ୍କ ଘର ଉପରେ ନିଜର ମହଲ ବନାଇବାକୁ ଚାହୁଁଥିଲେ। ହେଲେ ସେ ଗୋଟିଏ ଛୋଟ ଟ୍ରୋଲକୁ ଛାଡ଼ି ଦେଇଥିଲେ, ଯାହାକୁ ଏଠାରୁ ବହୁତ ଦୂରରେ ଅନ୍ୟ ଏକ ପାହାଡ଼ରେ ଏକାନ୍ତରେ ବଞ୍ଚିବା ପାଇଁ ପଠାଇ ଦିଆଯାଇଥିଲା। ଆଉ ଏବେ ଯେଉଁ ଟ୍ରୋଲଟି ଆସୁଛି, ବୋଧହୁଏ ସେ ସେହି ଛୋଟ ଟ୍ରୋଲଟି ହୋଇଥିବ, ଯିଏ ଶହ ଶହ ବର୍ଷ ବିତିଗଲା ପରେ ନିଦରୁ ଜାଗ୍ରତ ହୋଇଛି। ଆଉ ଏବେ ସେ ନିଜ ଘରକୁ ଫେରିବାକୁ ଚାହୁଁଛି। ତାପରେ ରାଜାର ମୁଖ୍ୟମନ୍ତ୍ରୀ ନୋରା ଏବଂ ଏଣ୍ଡ୍ରିଆସକୁ ଏକ ଗୁପ୍ତ ସ୍ଥାନକୁ ନେଇଯାଏ, ଯେଉଁଠାରେ ବହୁତ ବଡ଼ ବଡ଼ କଙ୍କାଳ ସବୁ ଥାଏ। ସବୁ କଙ୍କାଳ ସେହି ଟ୍ରୋଲ୍ସ ମାନଙ୍କର ହୋଇଥାଏ, ଯାହାକୁ ଶହ ଶହ ବର୍ଷ ପୂର୍ବେ ମାରି ଦିଆଯାଇଥାଏ ଏବଂ ରାଜା ଏହାକୁ ସମଗ୍ର ଦୁନିଆରୁ ଲୁଚାଇ ରଖିଥାନ୍ତି। ଏହାପରେ ନୋରା ଏକ କଙ୍କାଳର ହାଡ଼ ଉପରେ ସାଥିରେ ଆଣିଥିବା ଏକ ଟର୍ଚ୍ଚକୁ ମାରେ। ଟର୍ଚ୍ଚର ଲାଇଟ୍ ସେହି ହାଡ଼ ଉପରେ ପଡ଼ିବା କ୍ଷଣି ହାଡ଼ଟି ପଥର ପାଲଟିଯାଏ। ତାପରେ ତାକୁ ଛୋଟବେଳର କାହାଣୀ ମନେ ପଡ଼େ, ଯେଉଁ କାହାଣୀଟି ତା ବାପା ତାକୁ କହିଥାନ୍ତି, ଯେଉଁଥିରେ ସେ 13ଟି ଟ୍ରୋଲ୍ସ ବିଷୟରେ କହିଥାନ୍ତି। 13ଟି ଟ୍ରୋଲ୍ ସୂର୍ଯ୍ୟଙ୍କର ଆଲୋକରେ ଆସି ପଥର ପାଲଟି ଯାଇଥାନ୍ତି। ଏବେ ନୋରାକୁ ଟ୍ରୋଲକୁ ହରାଇବାର ଉପାୟ ଜଣାପଡ଼ି ଯାଇଥାଏ ଏବଂ ସେ କ୍ୟାପ୍ଟେନ କ୍ରିଷ୍ଟୋଫଙ୍କୁ ଫୋନ୍ କରି କହେ, ମୋତେ ଏବେ ଟ୍ରୋଲକୁ ହରାଇବାର ଉପାୟ ଜଣାପଡ଼ି ଯାଇଛି। ତାପରେ ନୋରା କହେ, ଏହା ପାଇଁ ବହୁତ ବଡ଼ ବଡ଼ ଲାଇଟ୍ର ଆବଶ୍ୟକ ପଡ଼ିବ ଏବଂ ତା ସହିତ ଟ୍ରୋଲକୁ ମଧ୍ୟ ଗୋଟିଏ ଖୋଲା ସ୍ଥାନକୁ ନେବା ପାଇଁ ପଡ଼ିବ। ପ୍ରକୃତରେ କେହି ଚାହୁଁନଥାନ୍ତି ଟ୍ରୋଲ ଉପରେ ମିସାଇଲରେ ଆଟାକ୍ କରିବା ପାଇଁ, କାରଣ ମିସାଇଲରେ ବହୁତ କ୍ଷୟକ୍ଷତି ହେବାର ସମ୍ଭାବନା ରହିଥାଏ। ଏହାପରେ ନୋରା ଟ୍ରୋଲଟିକୁ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ ଏଣ୍ଡ୍ରିଆସ ସହିତ ମିଶି ଟ୍ରୋଲର ଗୋଟିଏ ଖପୁରିକୁ ଗୋଟିଏ ଗାଡ଼ିରେ ବାନ୍ଧି ନେବାକୁ ଲାଗନ୍ତି। ଟ୍ରୋଲଟି ମଧ୍ୟ ସେମାନଙ୍କ ଗାଡ଼ିର ପଛ କରିବାକୁ ଲାଗେ। ସେପଟେ କ୍ୟାପ୍ଟେନ କ୍ରିଷ୍ଟୋଫ ସବୁ ଆର୍ମିମାନଙ୍କ ସହିତ ମିଶି ଏକ ଖୋଲା ଜାଗାରେ ଲାଇଟ୍ର ବ୍ୟବସ୍ଥା କରିବାକୁ ଲାଗନ୍ତି। ଏପଟେ ହଠାତ୍ ସେହି ଖପୁରିଟି ନୋରାର ଗାଡ଼ିରୁ ପଡ଼ିଯାଏ ଏବଂ ଟ୍ରୋଲଟି ସେହି ଖପୁରିଟିକୁ ନିଜ ହାତରେ ଉଠାଇ ବହୁତ ଭାବପ୍ରବଣ ହୋଇଯାଏ, କାରଣ ଏବେ ତାର ଏହି ଦୁନିଆରେ କେହି ବି ନଥାନ୍ତି। ତାପରେ ତା ହାତରୁ ସେହି ଖପୁରିଟି ପଡ଼ିଯାଇ ଭାଙ୍ଗି ଚୁରମାର ହୋଇଯାଏ। ଏହାପରେ ସେ ବହୁତ ରାଗିଯାଏ ଏବଂ ନୋରାର ଗାଡ଼ିକୁ ଅନୁସରଣ କରିବାକୁ ଲାଗେ। ନୋରା ମଧ୍ୟ ନିଜ ଜୀବନ ବଞ୍ଚାଇବା ପାଇଁ ଗାଡ଼ିଟିକୁ ବହୁତ ଜୋରରେ ଚଲାଇବାକୁ ଲାଗେ। ତାପରେ ସେ ଟ୍ରୋଲଟିକୁ ସେହି ଖୋଲା ଜାଗା ପଟେ ନେଇଯାଏ, ଯେଉଁ ଜାଗା ବିଷୟରେ ସେ କ୍ୟାପ୍ଟେନ କ୍ରିଷ୍ଟୋଫ ସହିତ ପୂର୍ବରୁ କଥା ହୋଇଥିଲା। ସେପଟେ ପ୍ରାଇମ ମିନିଷ୍ଟର ଟ୍ରୋଲ ଉପରେ ମିସାଇଲ ଆଟାକ୍ ପାଇଁ ଅର୍ଡର ଦେଇଥାନ୍ତି। ଏକଥା ଯେତେବେଳେ ଏଣ୍ଡ୍ରିଆସକୁ ଜଣାପଡ଼େ, ସେ ସେହି ଅଫିସରେ କାମ କରୁଥିବା ତାର ଗାର୍ଲଫ୍ରେଣ୍ଡକୁ ପୁରା ସିଷ୍ଟମକୁ ହ୍ୟାକ୍ କରି ମିସାଇଲ ଆଟାକକୁ ରୋକିବା ପାଇଁ କହେ। ତା ଗାର୍ଲଫ୍ରେଣ୍ଡ ମଧ୍ୟ ସେମିତି କରେ। ଯେତେବେଳେ ମିସାଇଲର ବଟନକୁ ଦବାଯାଏ, ତାହା ଆକ୍ଟିଭ ହୁଏ ନାହିଁ। ସେପଟେ ନୋରା ଏବଂ ଏଣ୍ଡ୍ରିଆସକୁ ଫଲୋ କରି ଟ୍ରୋଲଟି ସେହି ଜାଗାକୁ ପହଞ୍ଚି ଯାଇଥାଏ, ଯେଉଁଠାରେ କ୍ୟାପ୍ଟେନ କ୍ରିଷ୍ଟୋଫ ତା ସାଥୀମାନଙ୍କ ସହିତ ମିଶି ବହୁତ ଗୁଡ଼ିଏ ଲାଇଟ୍ର ବ୍ୟବସ୍ଥା କରି ଟ୍ରୋଲର ଆସିବାର ଅପେକ୍ଷା କରିଥାଏ। ଟ୍ରୋଲ ନୋରାର ଗାଡ଼ି ଉପରେ ଆକ୍ରମଣ କରିଦିଏ, ହେଲେ ନୋରା ଏବଂ ଏଣ୍ଡ୍ରିଆସ ତା ପୂର୍ବରୁ ଗାଡ଼ିରୁ ଡେଇଁ ପଡ଼ନ୍ତି। ଏପଟେ ଜଣେ ମିଲିଟାରୀ ଅଫିସରକୁ ଜଣାପଡ଼ିଯାଏ ଯେ ଏଣ୍ଡ୍ରିଆସର ଗାର୍ଲଫ୍ରେଣ୍ଡ ହିଁ ସିଷ୍ଟମକୁ ହ୍ୟାକ୍ କରିଥାଏ। ତାପରେ ସେମାନେ ସିଷ୍ଟମକୁ ଠିକ୍ କରି ପୁଣି ଥରେ ମିସାଇଲ ଆଟାକ୍ ପାଇଁ ଅର୍ଡର ଦିଅନ୍ତି। ହେଲେ ଆଟାକ୍ କରିବା ପୂର୍ବରୁ ପାଇଲଟ ସେଠାରେ ବହୁତ ଜଣ ମିଲିଟାରୀଙ୍କୁ ଥିବାର ଦେଖି ସେ ଏହି କଥା କମାଣ୍ଡରକୁ ଜଣାଏ। ଏହାପରେ କମାଣ୍ଡର ମିସାଇଲକୁ ରୋକିବା ପାଇଁ କୁହନ୍ତି। ସେପଟେ କ୍ୟାପ୍ଟେନ କ୍ରିଷ୍ଟୋଫ ଟ୍ରୋଲ ଉପରେ ଲାଇଟ୍ ପକାଇ ଦିଏ, ଯାହାଦ୍ୱାରା ଟ୍ରୋଲଟିକୁ ବହୁତ କଷ୍ଟ ହୁଏ ଏବଂ ସେ ଚିଲ୍ଲାଇବାକୁ ଲାଗେ, ଯାହାକୁ ଦେଖି ନୋରାକୁ ଲାଗେ ଯାହା କିଛି ବି ହେଉଛି ସେସବୁ ଆଦୌ ଠିକ୍ ହେଉନାହିଁ। ଭଗବାନ ଯେମିତି ମଣିଷକୁ ଗଢ଼ିଛନ୍ତି, ସେମିତି ଏହି ଟ୍ରୋଲ ମାନଙ୍କୁ ମଧ୍ୟ ଗଢ଼ିଛନ୍ତି। ଟ୍ରୋଲ ମାନଙ୍କୁ ମଣିଷମାନେ ବିଲୁପ୍ତ କରି ଦେଇଥାନ୍ତି, ହେଲେ ଟ୍ରୋଲ ମାନେ କେବେ ହେଲେ ମଣିଷ ପାଇଁ ବିପଦ ସୃଷ୍ଟି କରିନାହାନ୍ତି। ଏହା ଭାବି ନୋରା ସବୁ ଲାଇଟ୍ ଗୁଡ଼ିକୁ ଅଫ୍ କରିଦିଏ ଏବଂ ଟ୍ରୋଲ ସାମ୍ନାରେ ଛିଡ଼ା ହୋଇ କହେ, ତମେ ଯେଉଁଠାରେ ଥିଲ ସେଠାକୁ ଚାଲିଯାଅ, ଅନ୍ୟଥା ମଣିଷମାନେ ତମକୁ ମାରିଦେବେ। ଟ୍ରୋଲ ନୋରାର କଥାକୁ ବୁଝିପାରେ, ହେଲେ ସେ ସେଠାରୁ ଫେରିବା ପୂର୍ବରୁ ସୂର୍ଯ୍ୟ ବାହାରି ଆସେ ଏବଂ ସୂର୍ଯ୍ୟର କିରଣ ବାଜିବା ଦ୍ୱାରା
ପେଟ୍ରୋଲଟି ପଥରରେ ପରିଣତ ହେବାକୁ ଲାଗିଯାଏ। କିଛି ସମୟ ମଧ୍ୟରେ ସେ ସମ୍ପୂର୍ଣ୍ଣ ପଥର ପାଲଟି ଯାଇ ସେହିଠାରେ ଟଳି ପଡ଼ି ଜୀବନ ହାରିଦିଏ। ଏହାପରେ ସେଠାକୁ ପ୍ରାଇମ୍ ମିନିଷ୍ଟର ଆସନ୍ତି ଏବଂ ନୋରାକୁ କୁହନ୍ତି, ତମେ ମୋତେ ଭୁଲ ସାବ୍ୟସ୍ତ କରିଦେଲ। ତମ ବାପାଙ୍କ ସବୁ କାହାଣୀ ସତ ଥିଲା। ଏହାପରେ କାହାଣୀଟି ସମାପ୍ତ ହୋଇଯାଏ।